ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 20ଟି ଅନୁଚିନ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା। ତୁଳସୀ ପତ୍ରରେ ଭଗବାନ ଶିବ ଓ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଜଳ ଦାନ କରନ୍ତୁ। କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏହା କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି, ମହାଭାରତ ଯୁଗର ଫଟୋ ରଖନ୍ତୁ ନାହିଁ। ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାରରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳ ନ ହୋଇ ଯଦି ମାଟି କଳସ ହୋଇଥାଏ, ତାହେଲେ ଶୁଭ ଫଳ ହୋଇଥାଏ। ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ କେହି ମିଛୁଆ ବୋଲି କହିବେ ନାହିଁ। ପ୍ରତିଦିନ ସକାଳେ 2ଟି ନିମ୍ବପତ୍ର ଖାଇଲେ ଅନେକ ଉପକାର ମିଳିଥାଏ। ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ 2ଟି ମୟୂର ପୁଷକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ, ଯାହାଦ୍ୱାରା ମନୋମାଳିନ୍ୟ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ 2ଟି କାମ କରିବେ ନାହିଁ। 1, ଖାଇବେ ନାହିଁ। 2, ଶୋଇବେ ନାହିଁ। ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ କାହାକୁ ଉପହାର ଦିଅନ୍ତୁ ନାହିଁ।